ଇଲେକ୍ସନ୍ ଇଲେକ୍ସନ୍ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ତୁମେ ଜାଣିଛ। ଚିର ନିଦ୍ରାରେ ବର୍ଷିଆନ ଅଭିନେତା ମିହିର ଦାସ ଜୀବନର ରଙ୍ଗମଞ୍ଚରେ ନିଜର ଅଭିନୟ ସାରି ବାହୁଡ଼ି ଯାଇଛନ୍ତି। ଅଭିନେତା ମିହିର ଦାସ କଟକର ଏକ ଘରୋଇ ହସ୍ପିଟାଲରେ ମଙ୍ଗଳବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମିହିର ଦାସ କିଡ୍ନୀ ରୋଗରେ ପୀଡ଼ିତ ମିହିର ଦାସଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇପଡ଼ିଥିଲା। କଟକର ଏକ ଘରୋଇ ହସ୍ପିଟାଲରେ 63 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। 2021 ଡିସେମ୍ବର ମାସ 8 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ଏହା ପରଠାରୁ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ବହୁତ କଷ୍ଟର କଥା, ବହୁତ ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାହିଁ, ମାତ୍ର 24-48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନଙ୍କ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତା'ପଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5-10 ମିନିଟ୍ ଭିତରେ ସେ ଆମକୁ ଛାଡ଼ି ଚାଲିଗଲେ, ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ବହୁତ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ, ଗୋଟେ ବହୁତ ବଡ଼ କ୍ଷତି। ଭାଷା ନାହିଁ, ଦୁଃଖ ପ୍ରକାଶ କରିବା ପାଇଁ ଭାଷା ନାହିଁ। ଯେକୌଣସି କ୍ୟାରେକ୍ଟର ଲେନ୍ଥ ଲମ୍ବା ହେଉ କମ୍ ହେଉ, ସ୍କ୍ରିନ୍ରେ ବେଶୀ ହେଉ କମ୍ ହେଉ, ତାର କିଛି ମାନେ ରଖେ ନାହିଁ। କିନ୍ତୁ ମିହିର ଦାସ ଯଦି କ୍ୟାରେକ୍ଟର କରୁଛନ୍ତି, ସେ କ୍ୟାରେକ୍ଟରଟି ନିଶ୍ଚୟ ହିରୋ ହୋଇକି ସମସ୍ତଙ୍କ ସାମ୍ନାକୁ ଆସେ। ତେଣୁ ମୁଁ ଭାବୁଛି ଏ ଗୋଟେ ଖମ୍ବ, ଏ ଗୋଟେ ଖୁମ୍ବ ଥିଲେ ଆମର ଇଣ୍ଡଷ୍ଟ୍ରିର, ଟେକିକି ରଖିଥିଲେ ବହୁତ ଦିନ, କାନ୍ଧ ଦେଇଛନ୍ତି ଏବଂ ଆଜି ସେ ସାହାରାଟା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆମେ ହରେଇଛୁ। ସାରା ଓଡ଼ିଶା ପାଇଁ ମିହିର ଦାସର ଜଣେ ଇନଷ୍ଟିଚ୍ୟୁଟ୍, ଗୋଟେ ଇନଷ୍ଟିଚ୍ୟୁଟ୍ ଏବଂ ଯେକୌଣସି ଗୋଟେ ସିନେମାର ଗୋଟେ ବଳିଷ୍ଠ କାହାଣୀ ଖୋଜା ହେଲେ ବଳିଷ୍ଠ କ୍ୟାରେକ୍ଟର ପାଇଁ ମିହିର ଦାସଙ୍କୁ ପ୍ରଥମେ ନଜରକୁ ଦିଆଯାଏ। ସେ ନେଗେଟିଭ୍ ହେଉ, ପଜିଟିଭ୍ ହେଉ, କ୍ୟାରେକ୍ଟର ଆର୍ଟିଷ୍ଟ ହେଉ ଏବଂ ଏଭଳି ଜଣେ ଆର୍ଟିଷ୍ଟ ସେ ଘରେ ଘରେ ପରିଚିତ। 1989 ମଥୁରା ବିଜୟରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ମିହିର। 1980 ରାମାୟଣ, 1986 ଏଇ ଆମ ସଂସାରରେ ଅଭିନୟ କରିଥିଲେ। ଏହାପରେ 1987 ଏଇ ତ ଦୁନିଆ, ଆକାଶର ଆଖିରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିପାରିଥିଲେ। 1989 ପ୍ରତିଶୋଧ ଅପରାଧ ନୁହେଁ ସାଗରରେ ଅଭିନୟର ଯାଦୁ, 1990 ହସଲୁହ ଭରା ଦୁନିଆ, ହିସାବ କରିବ କାଳିଆ, ପରଦେଶୀ ଚଢ଼େଇ, କାଳିଆ ଭରସା, ସୌଭାଗ୍ୟବତୀ, ପୁଅ ମୋର ଭୋଳା ଶଙ୍କରରେ ନିଖୁଣ ଅଭିନୟ କରିଥିଲେ, ଯାହାକି ଦର୍ଶକଙ୍କ ମନରେ ଛାପ ଛାଡ଼ିଥିଲା। ଏହାପରେ 100+ ଫିଲ୍ମରେ ଅଭିନୟ କରିଥିଲେ ମିହିର। 1998 ମିହିରଙ୍କର ଲକ୍ଷ୍ମୀ ପ୍ରତିମା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଥିଲା। 2002 ରାକ୍ଷୀ ବାନ୍ଧିଲି ମୋ ରଖିବ ମାନରେ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼, 2005 ଫେରିଆ ମୋ ସୁନା ଭଉଣୀରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ ଏହି ଅଭିନେତା। 2007 ମୁଁ ତତେ ଲଭ୍ କରୁଛିରେ ବେଷ୍ଟ କମେଡିଆନ୍ ଆୱାର୍ଡ଼, 2010 ପ୍ରେମ ଅଢ଼େଇ ଅକ୍ଷରରେ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ମିଳିଥିଲା। 2018 ଓନ୍ଲି ପ୍ୟାର୍ ମିହିର ଦାସଙ୍କ ଶେଷ ଅଭିନୟ ଥିଲା। ନାୟକ, ଖଳନାୟକ, ହାସ୍ୟ ଅଭିନେତା ତଥା ପ୍ରତିଟି କ୍ଷେତ୍ରରେ ଅଭିନୟର ଦଖଲ ଥିଲା ତାଙ୍କର। ଦୁଇଟା କଥା କହିବି ବର୍ତ୍ତମାନ, ଗୋଟେ ହେଉଛି ଯେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି, ମିହିର ଦାସ ମାନେ ରିପ୍ଲେସ୍ ହୁଅନ୍ତି ନାହିଁ। ଏତେ ଭର୍ସାଟାଇଲ୍ ଆକ୍ଟର ଓଡ଼ିଶାରେ କେବେ ସମ୍ଭବ ନାହିଁ, ଆଗକୁ ସମ୍ଭବ ହେବ କି ନାହିଁ ମୁଁ ଜାଣିନି, ମୁଁ ଦେଖିଲା ଭିତରେ ତ କେହି ହେଉନାହିଁ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ମିହିର ଦାସ ହେବାକୁ, ଆମେ ହେଇପାରିଲୁ ନାହିଁ। ଦ୍ୱିତୀୟ କଥା ହେଉଛି ବ୍ୟକ୍ତିଗତ ସ୍ତରରେ ମୋର ତ ବହୁତ ବଡ଼ କ୍ଷତି, ଆମେ ଯେଉଁମାନେ ମିହିର ଭାଇକୁ ଛୋଟବେଳୁ ଦେଖିକି ତା ସାଙ୍ଗରେ ବଢ଼ିଛୁ ଆମେ ଯେଉଁମାନେ। ଗୋଟେ ହିରୋ ପ୍ରତ୍ୟେକ ଚରିତ୍ର ପ୍ଲେ କରିପାରେ ସେଇ ଟ୍ରେଣ୍ଡଟା ମିହିର ଭାଇ ଆଣିଥିଲେ। ତା ପୂର୍ବରୁ ସମ୍ଭବ ହିରୋମାନଙ୍କ ମୁଣ୍ଡରେ ଗୋଟେ ଷ୍ଟିଗ୍ମା ଥିଲା କି ହିରୋ ହିଁ ହେବି, ଆଉ କେଉଁ ଚରିତ୍ର କରିବି ନାହିଁ। କିନ୍ତୁ ମିହିର ଭାଇ ପ୍ରୁଫ୍ କରିଦେଲେ ସେ ହେଉଛନ୍ତି ଆଳୁ ପରିବା, ଯେକୌଣସି ତରକାରୀରେ ପକାଇଦେଲେ ଯେମିତି ତାର ସ୍ୱାଦଟା ବଢ଼ିଯାଏ। ମିହିର ଭାଇ ଯେକୌଣସି ସିନେମାରେ ରୁହନ୍ତି, ସେ ସିନେମାର ମାନେ ଭିଜନ୍ ହିଁ ଚେଞ୍ଜ ହେଇଯାଏ। ବହୁତ ବଡ଼ ଆତ୍ମୀୟତାକୁ ହରେଇଛି କି ଆମ ସମସ୍ତଙ୍କୁ ମର୍ମାହତ କରିଛି। ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଦଳର ଜଣେ ବରିଷ୍ଠ ନେତା ହିସାବରେ ଆମେ ସବୁ କ୍ଷେତ୍ରରେ ତାଙ୍କୁ ସମ୍ମାନ ଦେଇଥିଲୁ, ଖୋଜିଥିଲୁ। କିନ୍ତୁ ଆଜି ଆମେ ଯେତେବେଳେ ହରେଇଛୁ ସିନେ ଜଗତରେ, ଇଏ ସ୍ଥାନ ପୁଣି କଟକ ସହରରୁ ଆଉ କିଏ ନେଇପାରିବ, ଇଏ ବିଶ୍ୱାସ ଆମ ପାଖରେ ନାହିଁ। ସେ ଗୋଟେ ମଣିଷ ପରି ମଣିଷ ଥିଲେ, ଏତେ ସ୍ନେହୀ ଥିଲେ, ବ୍ୟକ୍ତିଗତ ଭାବରେ ମୋତେ ଏତେ ଭଲ ପାଉଥିଲେ ଏବଂ ଏତେ ଭଲ ମଣିଷଟିଏ ଥିଲେ। ସବୁବେଳେ ହସ ହସ ଆଉ ସବୁବେଳେ ମନ ଭିତରେ କଳାକାରର ଯେଭଳି ସମାଜରେ ମଧ୍ୟ ସେ ସେଇଭଳି ଭାବରେ
ନିଜ ଜୀବନକୁ ଅତିବାହିତ କରିଛନ୍ତି। ମୁଁ ତ ଗୋଟିଏ ଜିନିଷ ଦେଖୁଛି, ଓଡ଼ିଆ ସିନେମା ବୋଧେ ଭୁଷୁଡ଼ି ପଡ଼ିଲା, କାରଣ ଆଉ ଓଡ଼ିଆ ସିନେମା ହେଲା ଭଳି ଲାଗୁନି। କାରଣ ଓଡ଼ିଆ ସିନେମାର ସବୁଯାକ ଖୁମ୍ବ ଯାହା ଚାଲିଯାଇଥିଲେ, ଆଉ ଗୋଟିଏ ଖୁମ୍ବ ଥିଲା, ସେ ବି ଆଜି ଭାଙ୍ଗିଗଲା। ତେଣୁକରି ଓଡ଼ିଆ ସିନେମା ଆଉ ହୋଇପାରିବନି। ମିହିର ଦାସ ଗୋଟିଏ ଅଭିନେତା ଏକୁଟିଆ ନଥିଲା, ସେ ମାନେ ସବୁ ଅଭିନେତାଙ୍କର ସମ୍ମିଶ୍ରଣ ଥିଲା। ମିହିର ଦାସଙ୍କ ବିୟୋଗରେ ମୁରବିଶୂନ୍ୟ ହୋଇପଡ଼ିଛି ଓଲିଉଡ୍। ସାରା ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ମିହିରଙ୍କ ବିୟୋଗରେ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ମନ୍ତ୍ରୀ ସମୀର ଦାସ, ସମୀର ମହାନ୍ତି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।